ବୁର୍ଲାରେ ପୁଣି ଅବହେଳା। ମୃତଦେହ ନେବା ପାଇଁ ନା ମିଳିଲା ମହାପ୍ରୟାଣ ଗାଡ଼ି, ନା ମିଳିଲା ବେସରକାରୀ ଆମ୍ବୁଲାନ୍ସ। ଦୀର୍ଘ ବାର ଘଣ୍ଟାରୁ ଅଧିକ ସମୟ ଧରି ବୁର୍ଲା ଶିଶୁ ସଘନ ଗୃହରେ ପଡ଼ି ରହିଲା ଚାରିଦିନର ନବଜାତକର ମୃତଦେହ। ଗତକାଲି ରାତି 8 ସମୟରେ ବୁର୍ଲା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଚାରିଦିନର ଶିଶୁଟିର ମୃତ୍ୟୁ ହୋଇଥିଲା। ଏହାପରେ ଶିଶୁଟିକୁ ଘରକୁ ନେବାକୁ ବାହାରିଥିଲେ ପରିବାର, କିନ୍ତୁ ତାଙ୍କୁ କୌଣସି ଆଡ଼ୁ ସହଯୋଗ ମିଳିନଥିଲା। ମହାପ୍ରୟାଣ ଗାଡ଼ି ପାଇଁ ଜିଲ୍ଲା ବାହାରକୁ ଗଲେ କିଲୋମିଟର ପ୍ରତି 10 ଟଙ୍କା ନିଆଯିବ ବୋଲି କହିଲେ। ଗରିବ ଲୋକଟିଏ ଏତେ ଟଙ୍କା ଦେବାକୁ ସମର୍ଥ ନ ହେବାରୁ ଭୀମସାର ଆବାସିକ ଡାକ୍ତର ଶଙ୍କର ରାମଚନ୍ଦ୍ର ଆର୍ଥିକ ସହାୟତା ଦେଇ ମୃତକର ପରିବାରକୁ ଘରକୁ ପଠାଇଥିଲେ। ଜନ୍ମ ହେଲା ଆଜ୍ଞା ଲଣିପଡ଼ାରେ ଜନ୍ମ ହେଲା, ଆଉ ସେଠି ଡକ୍ଟର କଥା କରିଦେଲେ ରାଉରକେଲାରେ ଏମ୍ବାଲେ ସେଠି ରହିଲି ଗୋଟେ ଦିନ। ତାପରେ ସେଠି ଠିକ୍ ନାଇଁ ହେଲା ଫେର୍ ଆଉଥରେ ସେଠି ସେ ଆଜ୍ଞା ମାନେ ଫେର୍ ପଠେଇଦେଲେ ସେଠି ବୁର୍ଲାରେ ଆଜ୍ଞା ଏଠି 2 ଦିନ ବି ରହିଛି ଆଜ୍ଞା ମୋର ଛଡ଼ା ମରିଯାଇଛି। ବର୍ତ୍ତମାନ ତ ଆଜ୍ଞା ଗାଡ଼ି ଲାଗି ଖୋଜୁଛେ ଯେ କାଲି ଖାଇ ଖିଆ ନାହିଁ ଆଜ୍ଞା ଗାଡ଼ି ଲାଗି ଖୋଜୁଛେ। ଯେ ଗୋଟେ ଦୁର୍ଭାଗ୍ୟର କଥା, ଏଥିପ୍ରତି କର୍ତ୍ତୃପକ୍ଷ କଥା ଆମର ଯେଉଁ ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେବା କଥା, କେତେ ଥର ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି, ଯେହେତୁ ମୋତେ ଜଣାପଡ଼ିଲା 7.5 ଥର ମୋତେ କଲ୍ ଆସିଲା, ମୁଁ ଆଉ ପ୍ରଚେଷ୍ଟା କରିଛି ତା ରୋଗୀକୁ ବାଉଟା ପାଖ ମହିଳା ଗାଁକୁ ପଠାଇବା ପାଇଁ ମାନେ ପଠାଇବା ପାଇଁ ଚେଷ୍ଟା କଲି, ମୁଁ ପଠାଇ ମଧ୍ୟ ଦେଇଛି। କିନ୍ତୁ ପ୍ରକୃତରେ ମୁଁ ଗୋଟେ କିଛି କହିବାକୁ ଚାହିଁବି ଯେ ଗୋଟେ ବ୍ୟକ୍ତି କେତେ ଲୋକଙ୍କୁ ସାହାଯ୍ୟ କରିପାରିବ, ତଥାପି ଆମର ମାନବିକତା ଦୃଷ୍ଟିରୁ ଡାକ୍ତର ଚିକିତ୍ସା ହିସାବରେ ଆମର କର୍ମ ଭାବି ମୁଁ ପ୍ରତ୍ୟେକ ପ୍ରାଣୀ ପାଳନ କରିବି। ସମଗ୍ର ପଶ୍ଚିମ ଓଡ଼ିଶା ସହ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡର ହଜାର ହଜାର ରୋଗୀ ବୁର୍ଲା ବଡ଼ ମେଡିକାଲ ଉପରେ ନିର୍ଭରଶୀଳ। ସରକାର ଏଠାକାର ଭିତ୍ତିଭୂମି ସୁଧାରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ହେଉଛି ବାସ୍ତବତା। ରୋଗୀଙ୍କୁ ନା ମିଳୁଛି ଉତ୍ତମ ସ୍ୱାସ୍ଥ୍ୟ ସେବା, ନା ମିଳୁଛି ଆବଶ୍ୟକୀୟ ଉପକରଣ। ଏଇଟା ହେଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସରକାରଙ୍କର ଅପରାଗତ ଯେଉଁ ସବୁ ହେଉଛି, ଆପଣ ନିଜେ ଚିନ୍ତା କରୁନ୍। ଗୋଟେ ଛୋଟ ଛୁଆର ଶବ ଦୀର୍ଘ 12 ଘଣ୍ଟା ଧରି ଏଠି ବୁର୍ଲା ଏତେ ବଡ଼ ମେଡିକାଲରେ ପଡ଼ି ରହିବାଟା କେତେ, ଏଇଟା ଆମ ପାଇଁ ଲଜ୍ଜାର ବିଷୟ। କ'ଣ ଏଠି ଗରିବ ଲୋକ ସେବା ପାଇଲେ? ଯଦି 12 ଘଣ୍ଟା ଯଦି ଜଣଙ୍କର ଶବ ପଡ଼ି ରହିଲା ସେ କିଛି ପାଇଲେନି। ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ଶଙ୍କର ରାମଚନ୍ଦ୍ରାନୀଙ୍କୁ, ଯିଏକି ତାଙ୍କ ପକେଟରୁ 3,500 ଟଙ୍କା ଦେଇ ଗାଡ଼ି ଗୋଟେ ଭଡ଼ା କରିକି ସେ ପେସେଣ୍ଟକୁ ଏଠୁ ଲୁଣିପଡ଼ା ପର୍ଯ୍ୟନ୍ତ ପଠାଇଲେ। ଛୁଆ ଛୋଟ ଛୁଆ ଗୋଟେ ଦେଖିଲା ତା, ସେ 12 ଘଣ୍ଟା ରାତି 8 ବଜେ ନୁ ଏବେ ତ ପଡ଼ିଥିଲା, ଆଉ ଡକ୍ଟର ଆମର ରାମଚନ୍ଦ୍ରାନୀ ଯେ ନଥିଲେ ଶଙ୍କର ରାମଚନ୍ଦ୍ରାନୀ ସେ ହିଁ ତା ଯିବାର ବ୍ୟବସ୍ଥା କଲେ, ଆଉ ସେଟା ପ୍ରାଇଭେଟ ଗାଡ଼ି ହେଇକିରି ବି 9 ଟଙ୍କା ନେଲା, ଟଙ୍କାଟେ କନସେସନ୍ ଦେଲା, ଗଭର୍ଣ୍ଣମେଣ୍ଟ କାଣା କରୁଛେ ବୁଝି ନାଇଁ ହେବାର। ରୋଗୀଙ୍କୁ ସୁଲଭ ମୂଲ୍ୟରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କେତେ କ'ଣ ଯୋଜନା, କିନ୍ତୁ ବାସ୍ତବରେ ସବୁ କାଗଜ କଲମରେ ରହୁଥିବା ବେଳେ ଗରିବ ଗୁରୁବାଙ୍କ ପାଇଁ ଏହା ଦିବା ସ୍ୱପ୍ନ ଭଳି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଟିଭି।